22 ଧଉଳି କଳିଙ୍ଗ ମହୋତ୍ସବ ଶାନ୍ତିସ୍ତୂପ ଧଉଳି ପାଦଦେଶରେ ତିନି ଦିନ ଚାଲିବ ଉତ୍ସବ। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଏବଂ ସମର କଳାର ସମ୍ମାନ। ବୁଦ୍ଧ ସମ୍ମାନ ପାଇବେ ପ୍ରଫେସର ପ୍ରିୟମତା ମହାନ୍ତି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଏବଂ ବିଭିନ୍ନ ସଙ୍ଗୀତ ଧାରା ସହ ପ୍ରସିଦ୍ଧ ସମର କଳାକୁ ଗୋଟିଏ ମଞ୍ଚରେ ଉପସ୍ଥାପନ କରିଆସୁଛି ଧଉଳି କଳିଙ୍ଗ ମହୋତ୍ସବ। ପ୍ରସିଦ୍ଧ ଶାନ୍ତିସ୍ତୂପ ଧଉଳି ପାଦଦେଶରେ 18 ବର୍ଷ ଧରି ଆୟୋଜିତ ହୋଇଆସୁଛି ଏ ବାର୍ଷିକ ବିଶେଷ ଅନୁଷ୍ଠାନ। ଓଡ଼ିଶା ପର୍ଯ୍ୟଟନ ପ୍ରସ୍ତୁତ ତଥା ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଦ୍ୱାରା ଆୟୋଜିତ ଏ ମଞ୍ଚ ଦେଶର ଏକ ପ୍ରସିଦ୍ଧ ନୃତ୍ୟ ମହୋତ୍ସବର ରୂପ ନେଇଛି। ଚଳିତ ବର୍ଷ ମାର୍ଚ୍ଚ 22ରୁ 24 ଯାଏଁ ଏହି ଉତ୍ସବ ଚାଲିବ। ଶାନ୍ତି ଆଉ ବିଜୟମନ୍ତ୍ରକୁ ଧରି ଆମେ ଏଇ ଉତ୍ସବର ପରିକଳ୍ପନା କରିଥିଲୁ, ଯେଉଁଥିରେ କି ନୃତ୍ୟ ସଙ୍ଗୀତ ମାଧ୍ୟମରେ ଆମେ ଶାନ୍ତିର ବାର୍ତ୍ତା ପ୍ରଚାର କରିବୁ, ପ୍ରସାର କରିବୁ। ଏଥର 22, 23, 26 ମାର୍ଚ୍ଚରେ ଅନୁଷ୍ଠିତ ହେଉଛି। ସବୁ ବର୍ଷ ଭଳି ଆମେ ଓଡ଼ିଶୀ ଛଡ଼ା ଅନ୍ୟ ଶାସ୍ତ୍ରୀୟ ନୃତ୍ୟର କାର୍ଯ୍ୟକ୍ରମ ରହିଛି, ଯଥା ମଣିପୁରୀ, ଭରତନାଟ୍ୟମ, କଥକ, ଏସବୁ କାର୍ଯ୍ୟକ୍ରମ ସହିତ ଆମେ ଦେଉ ବୁଦ୍ଧ ସମ୍ମାନ। ଦୀର୍ଘ ବର୍ଷ ଧରି ଧଉଳି ପାଦଦେଶରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଆସୁଛି ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ଇଲିଆନା ଚିତାରିସିଙ୍କ ଅନୁଷ୍ଠାନ ଆର୍ଟ ଭିଜନ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ତରଫରୁ ବୁଦ୍ଧ ସମ୍ମାନ ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ପରିଚିତ ପାଇଥିବା ବ୍ୟକ୍ତିବିଶେଷକୁ ସମ୍ମାନିତ କରାଯିବ। ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟାଙ୍ଗନା ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରିୟମତା ମହାନ୍ତିଙ୍କୁ ଏହି ବୁଦ୍ଧ ସମ୍ମାନ ପ୍ରଦାନ କରାଯିବ। ସେହିପରି ଗୁରୁ ଦୁର୍ଗାଚରଣ ରଣବୀର, ଲକ୍ଷ୍ମୀକାନ୍ତ ପାଲିତ, ସଙ୍ଗୀତଜ୍ଞ ନିତ୍ୟାନନ୍ଦ ମିଶ୍ର, ବିଶିଷ୍ଟ ସଂସ୍କୃତି ବିଶାରଦ ସୋମଦତ୍ତ ବେହୁରାଙ୍କୁ ଗୁରୁ ଗଙ୍ଗାଧର ପ୍ରଧାନ ସ୍ମୃତି ସମ୍ମାନ ପ୍ରଦାନ କରାଯିବ। ଓଡ଼ିଶା ତାର କଳା ସଂସ୍କୃତିକୁ ନେଇ ବିଶ୍ୱ ଦରବାରରେ ପରିଚିତ ହୋଇଛି। ଓଡ଼ିଶାର ଏହି ପରିଚୟକୁ ଆହୁରି ମଜବୁତ କରିବା ପାଇଁ ଏବଂ ଆମ ସାଂସ୍କୃତିକ ଧାରାକୁ ଦେଶ ବିଦେଶ ସହ ଯୋଡ଼ିବାରେ ପ୍ରମୁଖ ଭୂମିକା ନେଇଛି ଧଉଳି କଳିଙ୍ଗ ମହୋତ୍ସବ। କାରଣ ଏଭଳି ଏକ ବାର୍ଷିକ ସାଂସ୍କୃତିକ ଉତ୍ସବ ମାଧ୍ୟମରେ ବର୍ଷ ପରେ ବର୍ଷ ଆମେ ଓଡ଼ିଶାର ପରିଚୟକୁ ପାଦେ ପାଦେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ, ଆଉ ଏନେଇ କହିଛନ୍ତି ପଦ୍ମଶ୍ରୀ ଡକ୍ଟର ଅରୁଣ ମହାନ୍ତି। IIT କୁହନ୍ତୁ, XIM କୁହନ୍ତୁ, ସିଲିକନ୍ କୁହନ୍ତୁ, ସେଞ୍ଚୁରିଆନ୍ କୁହନ୍ତୁ, ଭାରତୀୟ ବିଦ୍ୟାଭବନ କୁହନ୍ତୁ, ଅଲଗା କଲେଜେସ୍ ମାନଙ୍କର କୁହନ୍ତୁ, ସେମାନେ ଆସୁଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ମାନେ। କାରଣ ପର ପିଢ଼ିଙ୍କୁ ଆମେ ଯଦି ଆମର ନୃତ୍ୟ ସଙ୍ଗୀତ ଏଇ ଧାରାରେ ତାଙ୍କୁ ବିମୁଗ୍ଧ ନ କରିବା, ତାହେଲେ ତାକୁ ବଞ୍ଚେଇ ରଖିବ କିଏ? ଧଉଳି କଳିଙ୍ଗ ମହୋତ୍ସବ 2003 ଶାନ୍ତିସ୍ତୂପ ଧଉଳି ପାଦଦେଶରେ ଅନୁଷ୍ଠିତ ହୋଇଆସୁଛି। ପୂର୍ବରୁ ଓଡ଼ିଶାରେ କେବଳ କୋଣାର୍କ ମହୋତ୍ସବ ହେଉଥିଲା, ଅନ୍ୟ କୌଣସି ମହୋତ୍ସବ ଯେତେବେଳେ ଆରମ୍ଭ ହୋଇନଥିଲା ସେତେବେଳେ ଧଉଳି କଳିଙ୍ଗ ମହୋତ୍ସବ ଆରମ୍ଭ ହୋଇଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।